ଆଜି ଆମେ ଜାଣିବା ଦଶମିକ ସଂଖ୍ୟା ଗୁଡ଼ିକର ବିୟୋଗର ଉଦାହରଣ ବିଷୟରେ ଦୂରତା ଯାତ୍ରା କଲା ମଧୁ ଏକତିରିଶ ଦଶମିକ ଆଠ କିଲୋମିଟର ଦୂରତା ଜାହାଜରେ ଏବଂ ଅବଶିଷ୍ଟ ଦୂରତା ବସ୍ରେ ଯାତ୍ରା କଲା ବାହାର କର ଯେ ମଧୁ କେତେ ଦୂରତା ଯାତ୍ରା କଲା এই উদাহরণ দ্বারা পডুছে যে মধু ছতিশ দশমিক চারি দুই তিন কিলোমিটর মোট দূরতা যাত্রা কাল এমধ্যে মধু একত্রিশ দশমিক আঠ কিলোমিটর দূরতা জাহাজে যাত্রা কাল আমু বস্রে যাত্রা করে দূরতা জাঁবার অোট দূরতা জাহাজ দ্বারা যাত্রা দূরতা হব এ বস্রে যাত্রা দূরতা ছাত্রি ଏକତିରିଶ ଦଶମିକ ଆଠ କିଲୋମିଟର ଏଗୁଡ଼ିକର ବିୟୋଗ କରିବା ପାଇଁ ଆମେ ପ୍ରଥମେ ଏଗୁଡ଼ିକୁ ନିଜ ସ୍ଥାନ ଅନୁସାରେ ଗୋଟିଏ ତଳକୁ ଗୋଟିଏ କରି ବ୍ୟକ୍ତ କରିବା ଯାହାଦ୍ୱାରା ଉଭୟ ସଂଖ୍ୟାଗୁଡ଼ିକର ସମାନ ସ୍ଥାନର ଅଙ୍କ ଗୋଟିଏ ସ୍ତମ୍ଭରେ ରହିବ ଏଠାରେ ଆମେ ଆଠ ପରେ ଶତକ ଏବଂ ହଜାରର ସ୍ଥାନରେ ଶୂନ ଲେଖିବା କ'ଣ ତୁମେମାନେ କହିପାରିବ ଆମେ ଏପରି କାହିଁକି କରିବା ଟିକିଏ ଚିନ୍ତା କର ଚାଲ ମୁଁ କହୁଛି କାରଣ ଉଭୟ ସଂଖ୍ୟାରେ ସ୍ଥାନଗୁଡ଼ିକର ସଂଖ୍ୟା ସମାନ କରିବା ପାଇଁ ଏପରି କରିବା ଆବଶ୍ୟକ ଅଟେ ଦଶମିକ ସଂଖ୍ୟା ଅର୍ଥାତ୍ ଡେସିମଲ୍ ନମ୍ବର୍ସର ଡାହାଣ ପଟେ ଆମେ କେତେ ବି ସୁନ ଲଗାଇ ପାରିବା ଏହାଦ୍ୱାରା ସଂଖ୍ୟାର ମାନରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତେବେ ଆସ ଏହାର ବିୟୋଗ କରିବା ହଜାରେ ସ୍ଥାନର ଅଙ୍କର ବିୟୋଗ କରିବା ଦ୍ୱାରା ଆମକୁ ଫଳାଫଳର ହଜାରେ ସ୍ଥାନରେ ଅଙ୍କ ତିନି ପ୍ରାପ୍ତ ହୋଇଥାଏ ଶତକ ସ୍ଥାନର ଅଙ୍କର ବିୟୋଗ କରିବା ଦ୍ୱାରା ଫଳାଫଳର ଶତକ ସ୍ଥାନରେ ଅଙ୍କ ଦୁଇ ପ୍ରାପ୍ତ ହୋଇଥାଏ ଦଶକ ସ୍ଥାନର ଅଙ୍କର ବିୟୋଗ ଆମେ କରିପାରିବା ନାହିଁ କାରଣ ଉପରେ ଥିବା ଅଙ୍କ ଛୋଟ ଅଟେ ଏବଂ ତଳେ ଥିବା ଅଙ୍କ ବଡ଼ ଅଟେ ଏଥିପାଇଁ ଆମେ ଏକକର ଅଙ୍କ ଛଅଠାରୁ ଏକ ଧାର କରିବା ଏହା ସହିତ ଏକକର ସ୍ଥାନରେ ପାଞ୍ଚ ରହିବ ଏକକ ସ୍ଥାନର ଏକ ଅର୍ଥାତ୍ ଦଶକ ସ୍ଥାନର ଦଶ ଅଟେ ଏଥିପାଇଁ ଦଶକ ସ୍ଥାନରେ ବର୍ତ୍ତମାନ ଦଶ ଏବଂ ଚାରି ଅଛି ଅର୍ଥାତ୍ ଚଉଦ ଅଛି ବର୍ତ୍ତମାନ ଆମେ ଚଉଦରୁ ଆଠକୁ ବିୟୋଗ କରିପାରିବା ଏହା ଦ୍ୱାରା ଫଳାଫଳର ଦଶକ ସ୍ଥାନରେ ଅଙ୍କ ଛଅ ପ୍ରାପ୍ତ ହେବ ଏହାପରେ ଆମେ ଏକକର ଅଙ୍କଗୁଡ଼ିକର ବିୟୋଗ କରିବା ଏହା ଦ୍ଵାରା ଆମକୁ ଫଳାଫଳର ଏକକ ସ୍ଥାନରେ ଅଙ୍କ ଚାରି ପ୍ରାପ୍ତ ହେବ ଏପରି ଭାବି ଦଶକ ସ୍ଥାନର ଅଙ୍କଗୁଡ଼ିକର ବିୟୋଗ କରିବା ଦ୍ଵାରା ଫଳାଫଳର ଦଶକ ସ୍ଥାନରେ ଅଙ୍କ ଶୂନ ପ୍ରାପ୍ତ ହେବ ଯେପରିକି ତୁମେମାନେ ଦେଖିପାରୁଛ ଏଠାରେ ଚାରି ଏକକ ସ୍ଥାନରେ ଅଛି ଛଅ ଦଶକ ସ୍ଥାନରେ ଅଛି ଦୁଇ ଶତକ ସ୍ଥାନରେ ଅଛି ତିନି ହଜାର ସ୍ଥାନରେ ଅଛି ଆମେ କହିପାରିବା ଯେ ଛତିଶ ଦଶମିକ ଚାରି ଦୁଇ ତିନି କିଲୋମିଟର ବିୟୋଗ এক দশমিক আট কিলোমিটার সি দশমিক এধু বস্রে চারি দশমিক ছিলোমিটর যাত্রা করেছি পরবর্তী উদাহরণ আনন্দর ব্যাঙ্ক খাতার দ্বশ ট যদি আনন্দ এই হাজার আঠশ অশি দশমিক আঠ পা টঙ্কা ইন্টারনেট্রে কিছু কি খরচ করে তে আনন্দর খাতার আে ধনরাশি বড়কা রহব আনন্দর ব্যাঙ্ক খাতার মোট ধনরাশি তিন হাজার দূশ ট এনন্দ ইন্টারনেট্রে কিছু কি দুই হাজার আঠশ অশি দশমিক আঠ পা টাকা খরচ কাল এলাকা ধনরাশি সোট ধন ଟରନେଟ୍ରେ କିଣାଯାଇଥିବା ଜିନିଷ ପାଇଁ ଖର୍ଚ୍ଚ କରାଯାଇଥିବା ଧନରାଶି ଅର୍ଥାତ୍ ତିନିହଜାର ଦୁଇଶହ ଟଙ୍କା ବିୟୋଗ ଦୁଇହଜାର ଆଠଶହ ଅଣଅଶୀ ଦଶମିକ ଆଠ ପାଞ୍ଚ ଟଙ୍କା ଏହି ବିୟୋଗର ଫଳାଫଳ ପ୍ରାପ୍ତ କରିବା ପାଇଁ ଆସ ଏହି ଦଶମିକ ସଂଖ୍ୟାଗୁଡ଼ିକୁ ଗୋଟିଏ ତଳକୁ ଗୋଟିଏ ଲେଖିବା ଧ୍ୟାନ ରଖିବ ଯେ ଉଭୟ ସଂଖ୍ୟାର ସମାନ ସ୍ଥାନର ଅଙ୍କ ଗୋଟିଏ ସ୍ତମ୍ଭରେ ରହିବା ଉଚିତ ବର୍ତ୍ତମାନ ଏଠାରେ ଶତକର ସ୍ଥାନର ବିୟୋଗ କରାଯାଇ ପାରିବ ନାହିଁ କାରଣ ସୁନ୍ ପାଞ୍ଚଠାରୁ ସାନ ଅଟେ ଏଥିପାଇଁ ଦଶକର ଅଙ୍କରୁ ଧାର କରିବାକୁ ହେବ କିନ୍ତୁ ଏହା ପାଖରେ ଦେବା ପାଇଁ କିଛି ନାହିଁ ସେଥିପାଇଁ ଏହାର ଏକକର ଅଙ୍କଠାରୁ ଧାର କରାଯିବ କିନ୍ତୁ ତା ପାଖରେ ମଧ୍ୟ ଦେବା ପାଇଁ କିଛି ନାହିଁ ଏଥିପାଇଁ ତାହାର ଦଶକର ଅଙ୍କଠାରୁ ଧାର କରାଯିବ ଏଠାରେ ମଧ୍ୟ ସୁନ ହିଁ ଅଛି ଏଥିପାଇଁ ଏହାର ଶତକର ଅଙ୍କରୁ ଧାର କରାଯିବ ଏହା ସହିତ ଶତକର ସ୍ଥାନରେ ଏକ ଅବଶିଷ୍ଟ ରହିବ ଏକ ଶତକ ସମାନ ଦଶଟି ଦଶକ ଏଥିପାଇଁ ଦଶକର ଅଙ୍କକୁ ଦଶ ସହିତ ଯୋଗ କରିବା ବର୍ତ୍ତମାନ ଏହି ସ୍ଥାନରେ ମୋଟ ମାନ ହେଲା ଦଶ ଏଥିମଧ୍ୟରୁ ଏକକର ସ୍ଥାନକୁ ଦେବା ତେବେ ଦଶକ ସ୍ଥାନରେ ନ ରହିବ ଏକ ଦଶକ ଅର୍ଥାତ୍ ଦଶଟି ଏକକ ଏଥିପାଇଁ ଏକକର ସ୍ଥାନରେ ବର୍ତ୍ତମାନ ଦଶଟି ଏକକ ଅଛି ତା'ପରେ ଆମେ ଏଥିମଧ୍ୟରୁ ଏକକ ଦଶକର ଅଙ୍କକୁ ଦେବା ଯାହାଦ୍ୱାରା ଏକକ ସ୍ଥାନରେ ନ ରହିବ ଏବଂ ଦଶକ ପାଖରେ ଦଶ ହୋଇଯିବ ଏପରି ଭାବେ ଆମେ ସଂଖ୍ୟାକୁ ଆଗକୁ ଦେବା ବର୍ତ୍ତମାନ ଶତକ ସ୍ଥାନରେ ଦଶ ଅଛି ଏଥିମଧ୍ୟରୁ ପାଞ୍ଚକୁ ବିୟୋଗ କରି ଆମେ ଫଳାଫଳର ଶତକ ସ୍ଥାନରେ ପାଞ୍ଚ ଲେଖିପାରିବା ଏପରି ଭାବେ ଦଶକର ନଅରୁ ଆଠ ବିୟୋଗ କରି ଫଳାଫଳ ପ୍ରାପ୍ତ ହେବ ଏକ ଯାହାକୁ ଆମେ ଫଳାଫଳର ଦଶକ ସ୍ଥାନରେ ଲେଖିବା ସମାଧାନ କରି ଆମେ ଫଳାଫଳ ପ୍ରାପ୍ତ କରିନେବା ତିନିଶହ କୋଡ଼ିଏ ଦଶମିକ ଏକ ପାଞ୍ଚ ଟଙ୍କା ଭିଡ଼ିଓ ଅଟକେଇ ଏହାକୁ କିପରି ସମାଧାନ କରାଯାଇଛି ଏହା ଜାଣିବା ତେବେ ଜିନିଷ କିଣି ସାରିଲା ପରେ ଆନନ୍ଦର ଖାତାରେ ତିନିଶହ କୋଡ଼ିଏ ଦଶମିକ ଏକ ପାଞ୍ଚ ଟଙ୍କା ଅବଶିଷ୍ଟ ଧନରାଶି ରହିବ ତେବେ ଆଜି ଆମେ ଜାଣିଲେ ଦଶମିକ ସଂଖ୍ୟା ଗୁଡ଼ିକର ବିୟୋଗର ଉଦାହରଣ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଏହା ସମ୍ବନ୍ଧିତ ମିଥ୍ୟା ଧାରଣା ଗୁଡ଼ିକୁ ଦୂର କରିବା